ଭାଇ ବିଶ୍ୱାସ କରନ୍ତୁ ମୋର କେଉଁଥିରେ ଆଉ ମନ ନାହିଁ, ମୋ ମନ ଯାଇକି ଅଲଗା ଦୁନିଆରେ। ଜୀବନ କାଳରେ ଯେଉଁଟା ବେଶୀ ଭଲ ପାଉଥିବ ଭାବନ୍ତୁ ଆପଣ, ହିତିକ ରୋଶନକୁ ବେଶୀ ଭଲ ପାଉଥିବ, ସାମ୍ନାରେ ସେ ହିତିକ ରୋଶନ ଛିଡ଼ା ହେଇଥିବ, ମାଇ ଗଡ୍ ଓ ମାଇ ମୋର ହିତିକ ରୋଶନକୁ ପାଇବାର ନାହିଁ, ମୋର ଯାହାକୁ ପାଇବାର ଇଚ୍ଛା ଅଛି ସିଏ ଭାଇ ସେଇଠି ଛିଡ଼ା ହେଇଛି, ଛିଡ଼ା ହେଇନି ଅଛି, ହେଲେ ମୁଁ କିଛି କରିପାରୁନି। କ'ଣ ପାଇଁ ଜାଣିଛନ୍ତି, ମୋତେ ବଡ଼ ରାଗ ଲାଗୁଛି। ଦେଖନ୍ତୁ ଯଦି ସେଇଟା ଯଦି ମାନେ କ'ଣ ମୁଁ କହିପାରୁନି, ସ୍ପିଚଲେସ୍ ହେଇଯାଇଛି, ଖାଲି ଥରେ ଦେଖିଦିଅନ୍ତୁ। ରାଟାଜୀ ଭରି ଭରିକି ସୁନା ଗହଣା ଧରିକି ପୁରା ଆସୁଛନ୍ତି, ବେପାର କରୁଛନ୍ତି, ଯାଉଛନ୍ତି। ଭାଇ ଆମକୁ 2-3 କିଲୋ ଦେଇଦେଉନୁ। ନାଇଁ ଭାଇ ମୋ ଦରକାର ନାହିଁ, ପୁଣି ମାମୁଁ ଘରେ ଚକି ପିସାଇ ପିସାଇ ଏ ବୋପାଲ ହେଇଟି ସାର କ'ଣ କହିଲେଣି ଶୁଣନ୍ତୁ। ପ୍ରାୟତଃ 32 କେଜି 800 ଗ୍ରାମର ସୁନା ଅଳଙ୍କାର ମିଳିଲା। ଏଇ ସୁନା ସେମାନେ ମୁମ୍ବାଇରୁ ଭୁବନେଶ୍ୱରକୁ ବିକ୍ରି କରିବା ଉଦ୍ଦେଶ୍ୟରେ ଆଣିଥିଲେ। ସେମାନେ ଏଡ଼କୁ ଟ୍ୟାକ୍ସ ଆଭଏଡ଼ କରିବା ପାଇଁ ଦେବା ପାଇଁ ପଇସା ପଡ଼ିବ, ଲୁଚେଇକି ବେପାର କରିକି ପଳେଇବେ ପଇସା। GST ର ଆସିଷ୍ଟାଣ୍ଟ କମିଶନର ଏନଫୋର୍ସମେଣ୍ଟ ସ୍କ୍ୱାଡ଼ ଆସିଛନ୍ତି, ସେ ତାଙ୍କ କଷ୍ଟଡିକୁ ନେବେ, ତାଙ୍କର ଯାହା ନୀତି ନିୟମ ଫିଲଅପ୍ କରିସାରିଲା ପରେ ଯାହା ତାଙ୍କର ଆକ୍ସନ ନେବେ। ଆଜ୍ଞା ଏଇଟା ରେଲୱେ ଷ୍ଟେସନରୁ ଧରା ହେଇଛି, GRP ପୋଲିସ ଧରିଛନ୍ତି। 32 କେଜି 800 ଗ୍ରାମ 32 କେଜି 800 ଗ୍ରାମ ମୋ ପରେ 8 ଗ୍ରାମର ବି ନାହିଁ ଭାଇ, ବହୁତ କଷ୍ଟ। ଭାଇ ଗୁଣ୍ଡରା ଭାଇ ତମେ ଏତେ ସୁନା କୋଉଠୁ ଆଣିଥିଲ? ଆଣୁଥିଲ ଆମକୁ ଟିକେ ଦେଇଥାନ୍ତ, ଏକାଥରେ 32 କେଜି ଭାଇ ମୁଁ ବି ନିଜେ 32 କେଜି ହେବିନି। ଓ ଛାଡ଼ ଭାଇ, ସୁନା ଉପରେ ଟିକେ ଲୋଭ ହେଇଯାଉଛି, ଆଉ କ'ଣ କରିବି? ଭାଇଙ୍କ ମୁହଁକୁ ଟିକେ ଦେଖିବା ଭାଇ, ତମର ଭାଇ ସୁନ୍ଦର ମୁହଁ, ସୁନା ବିକି ବିକି ସୁନ୍ଦର ହେଇଯାଇଛ ଆଉ, ହେଲେ କ'ଣ ହବ ନା ସୁନ୍ଦର ମୁହଁକୁ ଯୋଉ ଚଟକଣା ମାରି ମାରି ବାନ୍ଦର କରିଦେବେ ସାର୍ ମାନେ, କୋଉଠୁ ଆଣିଛୁ କୋଉଠୁ ଆଣିଛୁ ପଚାରିକି। ମୁଁ ବି ପାଗଳି ହେଇଛି, ମୁଁ ପୁଣି ୟାଙ୍କୁ ମାଗୁଛି, ଇଏ କ'ଣ ମୋତେ ଦେବେ? ମୁଁ ଚନ୍ଦ୍ର ବଦନ ଦେଖିକି ଦେଇଦେବେ ନା ଆଉ? ନାଇଁ ଭାଇ ଏମାନେ ବି ଆଣିଛନ୍ତି ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କ ପାଇଁ, ଯେଉଁଟା ବଡ଼ ବଡ଼ ସୁନା ଦୋକାନ କରୁନାହାନ୍ତି। ଆଉ କ'ଣ 35 କିଲୋ 70 କିଲୋ 40 କିଲୋ ସୁନା କ'ଣ ଆଣିକି ମୋତେ ଦେବେ? ମୁଖ୍ୟତଃ ମାଉସୀ ଝିଅ ସେ ବଡ଼ ବେପାରୀମାନଙ୍କ ପାଇଁ ଆଣିଥିବେ, ସେ ବଡ଼ ବେପାରୀମାନେ ବି ଖୁବ୍ ଚାଲା ଦେଖିବେ, କମ୍ ପଇସାରେ ବି ରଖିଦେବେ, ଟ୍ୟାକ୍ସ ଦେବାକୁ ପଡ଼ୁନି କିଛି ନାହିଁ, ଇଏ ବି ଚୋର ଖୁସ୍, ସେ ମାଲିକମାନେ ବି ଖୁସି। କେଉଁ ମାଲିକ ବା, ସେ ବି ତ ଚୋର, ଚୋର ଜିନିଷ ଯିଏ ରଖେ ସିଏ ବି ଚୋର, ସେ ସବୁ ଚୋର ଚୋର ମିଶି ଯାଇଛନ୍ତି କେତେର ଗୌରୀରେ। ଆଉ ଭାଇ ମୋତେ କୁଆଡ଼ୁ ଦେବେ? ସିଏ ଗୋଟେ ନର୍ମାଲ ଲୋକ ନୁହନ୍ତି, ସିଏ ବି ବମ୍ବେରେ ଗୋଟେ ଦୋକାନରେ ଆଜ୍ଞା କାମ କରୁଛନ୍ତି, ଆଉ ଏମାନେ GST ଆଉ ଇଓ ବିଲ୍କୁ ଲୁକେଇବାକୁ ଯାଇକି ମାତ୍ର ସେଇଠୁ ସବୁ ଗୋଟେ ଗୋଟେ 4 ଜଣ 4 ସୁଟକେସ୍ରେ 8-8 କିଲୋ କରିକି ରଖିକି ଆସିକି ଭୁବନେଶ୍ୱର ସମସ୍ତଙ୍କୁ ଦେଇକି ପଳେଇଥାନ୍ତେ ଆଉ କ'ଣ। ହଉ ଭାଇ ଆଉ ଥରେ ଆଇଲେ ଆମକୁ କହିବ? ନା ମୋତେ କହିବନି, ଏଇଟା ଭଲ ନ୍ୟୁଜ୍ଟା ଦେଖେ, ସୁନା ଏତେ ଏକାଥରେ ଦେଖିଲେ ଟିକେ ଅଲଗା ପ୍ରକାର ମୁଣ୍ଡ କାମ କରୁନି ତ ଭାଇ। ତମେ ଚୋରି କେମିତି କଲ? ନାଇଁ ଚୋରି, ଏଇଟା ତମ ଜିନିଷ ବି ନୁହଁ ବା, GST ଯେପର୍ଯ୍ୟନ୍ତ ଦେଇନ, ଇଓ ବିଲ୍ ଯେପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟକୁ ଦେଇନ, ତାହେଲେ ସେଇଟା ତମର ବି ନୁହଁ ବା, ଏବେ ଯାହାର ସିଏ ନେଇଗଲେ, ଏବେ ତମର ଅବସ୍ଥା କ'ଣ କରେ ମୁଁ ଭାଇ ଜାଣିନି। ଭାଇ ନୋଭ କର, ଏତେ ବି ନୋଭ କରନି ଯେମିତି ଫସିଯିବ ଟୋଟାଲ ଉପରେ। ତମେ 35-36 କିଲୋ ଭାଇରେ ଏବେ ସାର କ'ଣ କହୁଛନ୍ତି ଚାଲନ୍ତୁ ଶୁଣିବା। ମାନେ ପ୍ରେଜେଣ୍ଟଲି ଯାହା ଆମେ ଦେଖିଲୁ କି ଇଟ୍ ଇଜ୍ ନଟ୍ ପ୍ରପର୍ଲି ଡକୁମେଣ୍ଟେଡ୍, ଆମର ଡିପାର୍ଟମେଣ୍ଟ ଆକ୍ସନ୍ ନେଉଛି, ବିଭିନ୍ନ ସୁନା ଦୋକାନ ଉପରେ ରେଡ଼୍ ବି ହେଉଛି, କଲେକ୍ସନ୍ ବି ଇନ୍ ହ୍ୟୁଜ୍ ଇନ୍ କ୍ରାଉଡ଼୍ରେ ବି ହେଇଛି, ଆପଣ ଭୁବନେଶ୍ୱରରେ ବି ବହୁତ ସୁନା ଦୋକାନ ହେଇଛି, ଅଲ୍ ଓଭର୍ ଓଡ଼ିଶା ଯାକ ବି ହେଉଛି। ଧରୁନାହାନ୍ତି ଏଇଠି କ'ଣ ଭୁବନେଶ୍ୱର ଆସି ଧରିଦେଲେ, ସେ କ'ଣ ଆଉ କୁଆଡ଼େ ଯାଉନାହାନ୍ତି? ନା ଆପଣ ଲୋକ ଖାଲି ଭୁବନେଶ୍ୱରରେ ଅଛନ୍ତି? ନା ଆଗରୁ କୋଉଟା ଧରିଥିଲେ, ଏବେ ଗୋଟେ ଏଇଟା ଅଧିକା ହେଇଯାଇଛି ବୋଲି ନୁକେଇ ପାରୁଛନ୍ତି, ଦେଖେଇ ଦେଉଛନ୍ତି, ସବୁବେଳେ ଗୋଟେ ସଫ୍ କରୁଛନ୍ତି। ସରି ଭୁଲ ହେଇଗଲା, ହଉ ଧରିଛନ୍ତି ଭଲ କରିଛନ୍ତି, କିନ୍ତୁ ଆଉ ଯେମିତି ତଳମେଳିଆ କଥା ହେଇକି ଟେବୁଲ ତଳର ଘଟଣା ଘଟିକି ଯେମିତି ଫେରେଇ ନ ଦିଅନ୍ତି, ହଁ ଆମେ ଯେମିତି ଜାଣିବୁ ଆପଣ ପ୍ରପର ତାଙ୍କୁ ଟ୍ରିଟମେଣ୍ଟ ଦେଲେ। ହଉ ଏମିତି ଟ୍ରିଟମେଣ୍ଟ ଆପଣ ଦେଉଥାନ୍ତୁ, ଏମିତି ସୁନା ଧରୁଥାନ୍ତୁ, ଆମେ ଟିକେ ଦେଖି ଖୁସି ହେଇଯାଉ।
ଟିକେ ଛୋଟ ସୁନା ଜିନିଷଟେ ବି କିଣିବାକୁ ଯାଉଛେ, ଏଇଟା ମୁଁ ହସୁଥିଲି, ଏଇଟା ମଜାକ ଥିଲା, ବୋଲେ ଏଇଟା ସତ କଥା, ଗୋଟେ ଛୋଟିଆ ଗୋଟେ ଗ୍ରାମର ଜିନିଷ କିଣିବାକୁ ଗଲେ ବି ଆମେ ସେ ଗୋଟେ ଗ୍ରାମର ଟିକସ ଦେଉଛେ, ସେଥିପାଇଁ GST ଭରୁଛେ, ଟ୍ୟାକ୍ସ ଦେଉଛେ, ସବୁ କରୁଛେ। ହେଲେ ଏମାନେ ପୁରା କିଲୋ ଧାରିଆ ସୁନା ଆଣିବେ ଆଉ ତାଙ୍କୁ GST ମଗାହବନି, ଏଇଟା ଭାଇ ହେଇପାରିବନି, କିଛି ତ କରିବାକୁ ପଡ଼ିବ, କରିବେ କି ନାହିଁ ଆଗକୁ ଜଣାପଡ଼ିବ।